ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମାଡ଼ି ଆସୁଛି ମହାପ୍ରଳୟର ମହାବିପଦି। ଏବେ ଚିନ୍ତା ବଢ଼ାଉଛି ଜଳବାୟୁ ଦ୍ରୁତ ପରିବର୍ତ୍ତନ ଓ ତାପମାତ୍ରା ବୃଦ୍ଧି, ଯାହାକି ପରିବେଶ ପାଇଁ ବଡ଼ ବିପଦ ସୃଷ୍ଟି କରୁଛି। ଗ୍ଲାସିୟରର ବରଫ ସବୁ ତରଳିବା ଆରମ୍ଭ କଲାଣି, ସମୁଦ୍ରର ଜଳସ୍ତର ବଢ଼ି ଚାଲିଛି। ବିଶ୍ୱର ଏବେ ସବୁଠାରୁ ଥଣ୍ଡା ସ୍ଥାନରେ ଲୋକେ ଗରମରେ ହନ୍ତସନ୍ତ ହେଉଛନ୍ତି। ଏହି ଅବସ୍ଥା ପ୍ରକୃତିର ଆଗାମୀ ପ୍ରକୋପର ଏକ ବଡ଼ ଚେତାବନୀ। ଏହା ଭିତରେ ଇଟାଲୀର କ୍ଲାଇମେଟ୍ ପରିବର୍ତ୍ତନ ଆଉ ଏକ ଚିନ୍ତାଜନକ ମାମଲା ସାମ୍ନାକୁ ଆସିଛି, ଯାହାକି ଏଠାରେ ଏକ ଗ୍ଲାସିୟର ଖୁବ୍ ଜୋରରେ ତରଳିବା ଲାଗିଛି। ତାକୁ ଭାଙ୍ଗିବାକୁ ରୋକିବାରେ ବିଶେଷଜ୍ଞମାନେ ଅନେକ ଚେଷ୍ଟା କରିବାରେ ଲାଗିଛନ୍ତି। ଉତ୍ତର ଇଟାଲୀର ପ୍ରେସ୍ନା ଗ୍ଲାସିୟର ଦ୍ରୁତ ଗତିରେ ତରଳିବାରେ ଲାଗିଛି ଓ ଖୁବ୍ ଶୀଘ୍ର ଏହା ଭାଙ୍ଗିବାର ବିପଦ ସୃଷ୍ଟି ହୋଇଯାଇଛି। କୁହାଯାଉଛି କି ଏହି ଗ୍ଲାସିୟର ଭାଙ୍ଗିବା ବଡ଼ ପ୍ରଳୟ ଆଣିପାରେ, ଏଣୁ ଏବେ ଜଳବାୟୁ ବିଶେଷଜ୍ଞ ଏହି ଗ୍ଲାସିୟରକୁ କପଡ଼ାରେ ଲମ୍ବା ପଟିରେ ଢାଙ୍କିବାକୁ ଚେଷ୍ଟା କରିଛନ୍ତି। କପଡ଼ାର ଏହିସବୁ ପଟି ସବୁ ଖାସ୍ ଟେକ୍ନିକ୍ରେ ତିଆରି ହୋଇଛି। ଏହା ସୂର୍ଯ୍ୟଙ୍କର ଗରମ କିରଣକୁ ରିଫ୍ଲେକ୍ଟ କରିବ, ଏଥିପାଇଁ କି ତଳେ ବରଫ ଆଉ ତରଳିବ ନାହିଁ। ବିଶେଷଜ୍ଞ ମତରେ ସୁରକ୍ଷାତ୍ମକ ଆବରଣ 70% ବରଫକୁ ତରଳିବାରେ ଲୁକିବ। ଏହି କଭର ବା ଆବରଣ ଏମିତି କାମ କରିବ ଯେମିତି କାର୍ର ୱିଣ୍ଡୋରେ ସିଲଭର ରିଫ୍ଲେକ୍ଟିଭ୍ କାର୍ଡ ଲଗାଯାଇଥାଏ, ଏହାକି କାର୍ର ଭିତର ତାପମାତ୍ରା ନିୟନ୍ତ୍ରଣ କରିବ। ଉଲ୍ଲେଖନୀୟ ରହିଛି ଯେ ଗ୍ଲାସିୟରକୁ ଢାଙ୍କିବାରେ କାମ ଅତିକମ୍ରେ ଗୋଟିଏ ମାସର ସମୟ ଲାଗିବ। 2008 ପ୍ରତି ମାସରେ ଏହି ଗ୍ଲାସିୟରକୁ ଗରମ ସମୟରେ ତରଳିବାରୁ ରକ୍ଷା କରିବା ପାଇଁ ଏହିପରି ଭାବେ ଆବୃତ କରାଯାଇଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଟା ପ୍ରାକୃତିକ ଯେଉଁଟା କୃତ୍ରିମ ହିସାବରେ ତାକୁ କେତେ ଦିନ ଢାଙ୍କିକି ରଖାଯାଇପାରିବ, ଯେଉଁଥିପାଇଁ ଟାଇମ୍ ମଧ୍ୟ ବହୁତ ଲାଗୁଛି। ନିଶ୍ଚିତ ଭାବରେ ଯଦି ସବୁଠାରୁ ବଡ଼ କଥା ଯେଉଁଟା ହେଉଛି ଆମର ଜଳବାୟୁ ପରିବର୍ତ୍ତନ, ସେଇଟାକୁ ଯଦି ରୋକା ନଯାଇପାରେ ନହେଲେ ଆମେ ବହୁତ ବଡ଼ ବିପଦର ସାମ୍ନା କରିବା, ଯେଉଁଟା ପ୍ରଳୟ କ'ଣ ମହାପ୍ରଳୟ, ତା ଆଗକୁ ବି ଆହୁରି ପ୍ରଳୟ ଆସିବାର ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ତା ସହିତ ଯଦି ଶିଖିବାକୁ ମିଳିଥିବ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।